ଫେଲ୍ ମାରିକି ରହିଲୁ ଆଉ ଘରେ ବସିଲୁ, ଲାଷ୍ଟକୁ ଯଦି ହବ ତ ଗାଡି ବିକ୍ରି କରିଦେବୁ, ଲୋନ୍ ସୁଝି ଦେବୁ, କଣ କରିବୁ ଆଉ ଉପାୟ କଣ ଅଛି? ଆଉ ଆମର ଇଏ କୁବଟା ସବୁ ଠକିଛି, ମୁଁ 2021 ମସିହାରେ ଦୁଇ ଖଣ୍ଡ ଗାଡି ଆଣିଲି, 15 ଦିନ ଭିତରେ 2ଟା ଗାଡି, ମୋର 2ଟା ଗାଡିର ସବସିଡି ମିଳିନି ମୋତେ, ଗାଡି 2ଟା ଗାଡିରେ ମୁଁ ଗୋଟେ ମାସରେ 2ଟା ଗାଡି 2ଟା ଆଣିଲି, ସବସିଡି କିଛି ମିଳିନି ମୋତେ। ନିଶିକାନ୍ତ ଜେନା ଯିଏ ଥିଲା ଭୁବନେଶ୍ୱର ସୋମରେ, ସିଏ ମୋତେ ମାନେ ମୋର ଚେକ୍ ଏଗ୍ରିମେଣ୍ଟ ସବୁ ରଖିଛି, ମୋତେ କିଛି ମୋତେ କହିଲା ହବ ବୋଲି, ମୋଠୁ ବି ଅଧିକା ପଇସା ମାନେ ଆଡ଼ଭାନ୍ସ ନେଲା ଗୋଟେ ରେଟ୍ରେ, ମୋତେ ଗାଡି ଦେଲା ଗୋଟେ ରେଟ୍ରେ, ଏମିତି କରି ବହୁତ ହଇରାଣ କରୁଛି। ଆମର 2ଟା ଗାଡିର ସବସିଡି ମିଳୁନି ଏମିତି, ମାନେ 2 ଲକ୍ଷ ସେଥିରେ ପୁଣି ସେ ବି ଭାଗ ବଣ୍ଟେଇବେ, ସେ ବି ଭାଗ ବଣ୍ଟଉଛନ୍ତି ଆଜ୍ଞା। ମାନେ ଆପଣ ପ୍ରଶ୍ନ କରୁନାହାନ୍ତି ଯେ ଲକ୍ଷେ ଟଙ୍କା କାହିଁକି ତାଙ୍କୁ ପଚାରୁନାହାନ୍ତି? ଆପଣ ବାରମ୍ବାର ମିନିମମ 30 ଥର ଯିବା ପରେ ବି ସେମାନେ କିଛି ଶୁଣୁନାହାନ୍ତି। ତାହେଲେ ଏବେ ଯଦି ମାନେ ସବସିଡି ଦେବେନି ଆପଣ, ସବସିଡି ଆପଣ ସୁଝିବେ କେମିତି ଲୋନ୍? କେମିତି ସୁଝିବୁ? ଗାଡି ତ କିସ୍ତି ଦେଇପାରୁନୁ। ଟିକେ ଆସନ୍ତୁ, ଆପଣ ଆପଣଙ୍କର ଯୋଉ ଗାଡି କିଣୁଛ, ଆପଣ ଭାବିଥିବେ ସବସିଡିଟାକୁ ଆଣିକି କିଛି ଅଲଗା ଲଗେଇବେ, କେମିତି ଏଗ୍ରିକଲଚର ଉତ୍ପାଦନ କହିଥିଲେ ସବସିଡି କାଟିକିରି ଗାଡି ଦବୁ, ତାପରେ ସବସିଡି କାଟିଲେନି, ମୁଁ ତାପରେ ଗାଡି ଘିତି ଆସିଲି, ଯେତେବେଳେ 24 ଲକ୍ଷ ଦେଇ ସାରିଲେଣି ମୁଁ ଗାଡି ଘିତି ଆସିଲି, ଗାଡି ଘିତି ଆସିଲା ପରେ ମୋର ବି ରଖିଛନ୍ତି 4ଟା ଚେକ୍, ମୋ ଦିଅର ନାଁରେ ଗାଡି କରିଛି, ମୋର ଚେକ୍ ମୋ ଦିଅର ନାଁ ଚେକ୍ ରଖିଛନ୍ତି, ଆଉ ତ ଦଉନାହାନ୍ତି, ମୁଁ ଯେତେ ଥର ଯାଉଛି ମୋତେ ଭେଟ କରୁନାହାନ୍ତି କି ଦଉନାହାନ୍ତି, ଆମେ ଫେଲ୍ ମାରିକି ରହିଲୁ ଆଉ ଘରେ ବସିଲୁ, ଲାଷ୍ଟକୁ ଯଦି ହବ ତ ଗାଡି ବିକ୍ରି କରିଦେବୁ, ଲୋନ୍ ସୁଝି ଦେବୁ, କଣ କରିବୁ ଆଉ ଉପାୟ କଣ ଅଛି? ଆଉ ଆମର ଇଏ ଦେଖନ୍ତୁ, ଚାଷୀଙ୍କ ଆୟ ବଢିବ, କିନ୍ତୁ ସବୁଠୁ ବିଡମ୍ବନା ଯେ ସରକାରୀ ଡାଟା କହୁଛି ରାଜ୍ୟରେ ଚାଷୀଙ୍କ ଆୟ ମାତ୍ର ମାସକୁ 5,100 ଟଙ୍କା, ଯୋଉଟା ପୁରା ଦେଶରେ ତଳ ଆଡୁ ଦ୍ୱିତୀୟ। ଇଏ ମୁଁ କହୁନି, ଇଏ ରେକର୍ଡରେ କହୁଛି, ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ରାଜା ସ୍ୱାଇଁ ଆପଣ ସଶ୍ୱାସ ଅଛି, ଆପଣ ଯାଉଛନ୍ତି ଚାଷୀମାନଙ୍କୁ ଯଦି ଭେଟୁଛନ୍ତି, ତାହେଲେ ଚାଷୀ ଏହା ଅଭିଯୋଗ ଆଣୁଛନ୍ତି ଯେ କାଳିଆ ଯୋଜନା କେବଳ ଦଳୀୟ ଭିତ୍ତିରେ ଦିଆଯାଉଛି, ଏବଂ ଯଦି ସବସିଡି ଟଙ୍କା ଲୁଟିବେ ଡିଲରମାନେ ମିଳିମିଶିକି, ତାହେଲେ ଇଏ ହବ ରେଜଲ୍ଟ ଯେ ସେମାନେ ତାଙ୍କ ମେସିନ୍ ବାଧ୍ୟ ହେବେ ବିକିବା ପାଇଁ। ଏଠି ତ ଏମାନେ ମେସିନ୍ କିଣିଛନ୍ତି, ଆଶ୍ଚର୍ଯ୍ୟ ହେବେ ରେମୁଣାରେ, ନା ଚାଷୀକୁ ଧାନ କଟା ମେସିନ୍ ଦିଆହେଇଛି, ନା ସବସିଡି ଟଙ୍କା ଦିଆହେଇଛି, ସବୁ ଲୁଟି ନେଇଛନ୍ତି ରେମୁଣାର ବିଜେଡି ବିଧାୟକ ସୁଧାଂଶୁ ପରିଡ଼ା, କିନ୍ତୁ ଦଳ ଚୁପ୍, ତାଙ୍କ ବିରୋଧରେ ଆକ୍ସନ୍ ନେଉନାହାନ୍ତି।